ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଯେ ବୁଧବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ। ଡିଏଲ୍ ପାଇଁ ଆସନ୍ତା 26ରୁ ଅନ୍ଲାଇନ୍ ଡାକ୍ତରୀ ପ୍ରମାଣପତ୍ର ବାଧ୍ୟତାମୂଳକ। ଏଣ୍ଟ୍ରି ଫି ପରେ ବି ଚୌକି ଫାଙ୍କା, କର୍ପୋରେଟରଙ୍କୁ ଅନୁରୋଧ ଲୁକ ଆଣ, ଇଜ୍ଜତ ବଞ୍ଚାଅ, ଫେଡ଼ଫେଷ୍ଟ ଓଡ଼ିଶା। ପାଣିପାଗ ବିଭାଗର ପୂର୍ବାନୁମାନ, 7 ଜିଲ୍ଲାରେ ବର୍ଷା ସମ୍ଭାବନା। ରାଜ୍ୟରେ ଖୁବ୍ ଶୀଘ୍ର ଶାଶୁବୋହୁ ସମ୍ମିଳନୀ କରାଯିବ। ଓଡ଼ିଶାର ପରିବାର ନିୟୋଜନ ଲକ୍ଷ୍ୟକୁ ହାସଲ କରିବା ପାଇଁ ରାଜ୍ୟ ସରକାର ଏହି ସମ୍ମିଳନୀ ଆୟୋଜନ କରିବେ। ରିପୋର୍ଟ। ନାଗାଲାଣ୍ଡ, ତ୍ରିପୁରା, ମେଘାଳୟରେ ବିଧାନସଭା ନିର୍ବାଚନ ନେଇ ଘୋଷଣା, ଇଲେକ୍ସନ୍ କମିଶନର। ଜନବହୁଳ ଦେଶ ମହାଭାରତ, ଏପ୍ରିଲରେ ଭାରତର ଜନସଂଖ୍ୟା 143 କୋଟି ଛୁଇଁବ। IRCTCର ନୂଆ ସେବା, ଥଣ୍ଡାରେ ଅପେକ୍ଷା କରିବେନି ରେଳଯାତ୍ରୀ, ମାତ୍ର 40 ଟଙ୍କାରେ ମିଳୁଛି ଶାନଦାର ରୁମ୍। କଂଗ୍ରେସକୁ ବଡ଼ ଝଟକା, ବିଜେପିରେ ମିଶିଲେ ପୂର୍ବତନ ମନ୍ତ୍ରୀ, ପଞ୍ଜାବ। 2024 ପୂର୍ବରୁ ବିଜେପିର ଅଗ୍ନି ପରୀକ୍ଷା, 9ଟି ରାଜ୍ୟ ଦଖଲ କରିବା ମୋଦିଙ୍କ ଲକ୍ଷ୍ୟ। ତାମିଲନାଡ଼ୁର ନାମ ପରିବର୍ତ୍ତନ ପାଇଁ କେବେ ବି କହିନାହିଁ, ରାଜ୍ୟପାଳଙ୍କ ସ୍ପଷ୍ଟୀକରଣ, ତାମିଲନାଡ଼ୁ। ବିଧାନସଭାରେ ବିଡ଼ା ବିଡ଼ା ନୋଟ୍ ଦେଖାଇଲେ ଆମ ଆଦମୀ ପାର୍ଟି ବିଧାୟକ, କହିଲେ ମୋତେ ଲାଞ୍ଚ ଦେବାକୁ ଚେଷ୍ଟା କରାଯାଉଛି, ନ୍ୟୁଦିଲ୍ଲୀ। MBBSରେ ଆଡମିସନ୍ କରିବାର 10 ବର୍ଷ ପର୍ଯ୍ୟନ୍ତ ନେକ୍ସଟ ପରୀକ୍ଷା ଦେଇପାରିବେ ପରୀକ୍ଷାର୍ଥୀ, NMCର ବଡ଼ ନିଷ୍ପତ୍ତି। ମହଙ୍ଗା ମାଡ଼କୁ ମାନ୍ଦାବସ୍ଥା, 2023 ବୈଷୟିକ ସଙ୍କଟ, ୱାର୍ଲଡ ଇକୋନମିକ୍ ଫୋରମ୍ ରିପୋର୍ଟ ବଢ଼ାଇଲା ଚିନ୍ତା। ଆଜିଠୁ ମାଇକ୍ରୋସଫ୍ଟ ଓ ଆମାଜନ କର୍ମଚାରୀଙ୍କ ଛଟେଇ। ହେଲିକପ୍ଟର ଦୁର୍ଘଟଣାରେ ୟୁକ୍ରେନ ଗୃହମନ୍ତ୍ରୀଙ୍କ ସହ 16 ମୃତ, ୟୁକ୍ରେନ। ଆଫଗାନିସ୍ତାନ ପରେ ଏବେ ପାକିସ୍ତାନ ପାଳି, ଅଣନାଟୁ ସହଯୋଗୀ ମାନ୍ୟତା ହଟାଇପାରେ ଆମେରିକା। ପୁଣି 7.2 ତୀବ୍ରତା ଭୂମିକମ୍ପରେ ଥରିଲା ଇଣ୍ଡୋନେସିଆ, ସୁନାମି ଆଲର୍ଟ। ଧାବିକା ଦୂତି ଚାନ୍ଦ ସସ୍ପେଣ୍ଡ, ଡୁପ୍ ଟେଷ୍ଟରେ ଫେଲ୍ ପରେ କାର୍ଯ୍ୟାନୁଷ୍ଠାନ, ଖବରକୁ ଦୂତିଙ୍କ ଅସ୍ୱୀକାର। ହକି ପୁରୁଷ ବିଶ୍ୱକପ୍, 2-2 ଡ୍ର ରହିଲା ବେଲଜିୟମ ଜର୍ମାନୀ ମ୍ୟାଚ୍। ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ଦିନିକିଆ, ଟସ୍ ଜିତି ଭାରତର ବ୍ୟାଟିଂ ନିଷ୍ପତ୍ତି।